ଜଣେ ନବଜାତ ଶିଶୁକୁ କରୋନା ହେଇଛି। ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ଦେଖାଯାଏ କରୋନା ରୋଗୀଙ୍କ ସଂଖ୍ୟା ସମସ୍ତେ ଯେ ଆକ୍ଚୁଆଲି ଏଜ୍ 60-70 ବର୍ଷ ପରେ କରୋନା ଭାଇରସ୍ ଆଟାକ୍ କରିବାର ଚାନ୍ସେସ୍ ଥାଏ, ବଟ୍ ଏଜ୍ ଏପର୍ଯ୍ୟନ୍ତ ଯେଉଁ ଦେଖା ହେଇଥିଲା କୌଣସି ଛୋଟ ପିଲା ମତଲବ ନୂଆ ଜନ୍ମ ହେଉଛି ତାକୁ କରୋନା ହେଇନଥିଲା। ଏଇ କେସ୍ ଦେଖା ହେଇଛି ବ୍ରିଟେନରେ ଗୋଟେ ହସ୍ପିଟାଲରେ ଛୋଟ ପିଲା ଜନ୍ମ ହେଲା, ଅଭିଅସ୍ଲି କନ୍ଦାକନ୍ଦି କରେ, ତ ଏକ୍ସେସ୍ ଯେମିତି ତାକୁ ଗୋଟେ ସିମ୍ପଟମ୍ସ ଦେଖାହେଲା ତାକୁ ଟେଷ୍ଟ କରାହେଲା, ତ ଟେଷ୍ଟ କଲାପରେ ଆକ୍ଚୁଆଲି ସେ କରୋନା ପଜିଟିଭ ବାହାରିଛି। ଓକେ, କରୋନା ପଜିଟିଭ, ତା ମାଆକୁ ବି କରୋନା ନାହିଁ, ତା ବାପାକୁ ବି କରୋନା ନାହିଁ, ବଟ୍ ପିଲାକୁ କରୋନା ଆସୁଛି। ନା ସେ କେଉଁ ଦେଶ ଭିଜିଟ୍ କରିଛି ନା କିଛି ଭିଜିଟ୍ କରିଛି, ଜଷ୍ଟ ମାଆ ପାଖରୁ ଜନ୍ମ ହେଇଛି, ତାରି ଗୋଟେ ଦିନ ଦୁଇ ଦିନ ଭିତରେ କରୋନା ବାହାରିଛି। ତେଣୁ ଇଏ ଯେଉଁ ଭାଇରସ୍ ଏୟାର୍ଟା ଏତେ କଣ୍ଟାମିନେଟେଡ଼୍ ହେଇଗଲାଣି ପୁରା ବିଶ୍ୱ ଭିତରେ, ତ ଏସବୁ ଜିନିଷ ଏବେ ଛୋଟ ପିଲାଙ୍କ ଭିତରେ ଆଟାକ୍ କରିବାର ଦେଖିବାକୁ ମିଳିଛି। ପୂର୍ବରୁ ଯାହା ସାଇଣ୍ଟିଷ୍ଟମାନେ କହୁଥିଲେ, ଯାହା ରିସର୍ଚ୍ଚ ହେଉଥିଲା, ଯାହା ଡକ୍ଟରମାନେ କହୁଥିଲେ କି ଏଜେଡ୍ ଲୋକଙ୍କୁ 60-70 ବର୍ଷ ଏଜ୍ ଲୋକଙ୍କୁ ଜେନେରାଲି ହୁଏ କରୋନା, ବଟ୍ ଏଇ କେସ୍ରେ ପ୍ରୁଫ୍ କରିଦେଇଛି କରୋନା ଭାଇରସ୍ ଯେଉଁ କୌଣସି ଏଜ୍ ଜିନିଷ ଦେଖିବନି। ଓକେ, ଯାହା ବି ହେଉନା କାହିଁକି, ଛୋଟ ପିଲା ହେଉ ବଡ଼ ପିଲା ହେଉ, ଯେଉଁ ଭାଇରସ୍ କିମ୍ବା ଯେଉଁ ପବନରେ ଭାଇରସ୍ ଥିବ ସେ ପବନ ଆମ ନାକରେ କି ପାଟିରେ କିମ୍ବା ଆଖିରେ ଲାଗିଲା ମାନେ ଭାଇରସ୍ ହିଁ ବ୍ୟାପି ଯାଉଛି। ଏପର୍ଯ୍ୟନ୍ତ ଯଦି କରୋନା ଭାଇରସ୍ କଥା ଦେଖାଯାଏ, ମୋର ଦେନ୍ 3 ଲାକ୍ସ ପିପୁଲ ଏଥିରେ ଅଲରେଡ଼ି ଇନଭଲ୍ଭ ହେଇସାରିଲେଣି, ବିଶ୍ୱ ପୁରା ଦୁନିଆ କଥା। ଯଦି ଇଣ୍ଡିଆ କଥା କୁହାହେବ, ମୋର ଦେନ୍ 100 ପିପୁଲ ଏଥିରେ ଇନଭଲ୍ଭ ହେଇଗଲେଣି ଅଲରେଡ଼ି। ଠିକ୍ ଅଛି,